ଅଯୋତିର ନିଆଁ ଲଗେଇ ଦେଇଛନ୍ତି। ସେଇ ଇଞ୍ଜିନିୟରଟା କଣ କହୁଛୁ ବେ? ତାକୁ ଚାଉଳି ସହିତ ମଇଲିକୁ ପହଞ୍ଚ କରି ସହିତ ମିଶାଇ ଯେତେବେଳେ ଦି ଚାରି ଲୋକ ପକେଇ ତାକୁ କରିଦେବି। ମତେ କହୁଛି আমার ষ্টেশন কাম স্যার বন্ধ করে দিয়েছি। ସାରେ କଳାଟା ଭାରି ଅତଡ଼ା ଖାଉଛି ତାକୁ ଆଜି ଭେଟ କରିଦିଅନ୍ତୁ ନା। ଆମେ ତମମାନଙ୍କୁ ଟିକେ ଲାଜ ଲାଗୁନି? ସେମାନେ ଇଞ୍ଜିନିୟର ଦୁଇଙ୍କର ମୁଣ୍ଡ ତମେ ତାକୁ ହାତେଇ ପାରିଲନି। ମୋ ଆଗରେ ଆସି ଗୋଟେ ବଡ଼ ଭାଷଣ ଦଉଛ ଭାତ। ଆମେ ସାରେ ତାକୁ ଲଭ୍ କରି ଏମିତି ପୁରା ଲେଖିବାରେ ଆରମ୍ଭ କରିଛି ସାରେ। ଲଭ୍ ଖାତାରେ ପୁରା ଲେଖା ଆରମ୍ଭ ହେଇଛି। ସବୁ ପ୍ରୋବ୍ଲେମ ଗୁଡା ମୋ ଉପରକୁ ଢେଲି ଦେଇ ତମେ ଚୁପଚାପ ଶୋଇପଡ଼ ହାରାମଜାଦେ। ଓ କାଳୀ ଶଙ୍କର ଚହଟ୍ରା ଆରେ ଅସନ୍ତ ତୋ ଭଉଣୀ କାଞ୍ଚନ କଥା କଣ ହେଲା? স্যার ମୁଁ ତାକୁ ଆଣୁଥିଲି ହଠାତ୍ ସେ ରାସ୍ତାରୁ ଚାଲିଗଲା। ଚାଲିଗଲା? କୁଆଡେ ଚାଲିଗଲା? ତ ଶୁଣିଲି ସେ କୁଆଡେ ସେଇ ଇଞ୍ଜିନିୟରଟାକୁ ଭଲ ପାଉଛି। ଭଲ ପାଉଛି ମାନେ କଣ ପୁରା ସମ୍ପୂର୍ଣ୍ଣ ଭାବରେ ଭଲ ପାଉଛି ନା। ମୋ ବାପାଙ୍କୁ ଧମକ ଦେଇ ମୁଁ ତାକୁ ଏଠାକୁ ଆଣୁଥିଲି ହେଲେ ହଠାତ୍ ସେ ରାସ୍ତାରୁ ଖସି ଚାଲିଗଲା। ଆରେ ଅସନ୍ତ ଏ ଡଙ୍ଗର ଭୂଇଁରେ ହରିଣ ନାଚିଲେ କଣ ହୁଏ ରେ? ଆରେ ରଞ୍ଜନ ଅମାବାସ୍ୟା ରାତି ଆସିଲେ ଅନ୍ଧାର ହୋଇଯାଇ ମହାନ୍ତି ଦେହରେ ଶିହରଣ ସୃଷ୍ଟି ହେଲେ କଣ ହୁଏ? ସେ କାଞ୍ଚନ ଦେହର ରଙ୍ଗ ଆଖିର ଚାହାଣୀ ଆଉ ତା ନୀତି କଳା ପାଠ ସତେ ଯେମିତି ସ୍ୱର୍ଗର ପରି ତାକୁ ଦେଖିଲେ ନା ମତେ ଖାଲି ଚୁମ୍ମା ଦେବାକୁ ଇଚ୍ଛା ହୁଏ। ଚୁମ୍ମା ମୁଁ ଭାବିଥିଲି ତୋ ଭଉଣୀ କାଞ୍ଚନଟାକୁ ମ୍ୟାରେଜ କରିବି ହେଲେ ଦେଖିଲି ସେଇଟା ଗୋଟେ ଭଙ୍ଗା ମାଠିଆ। ସେଇଟା ମୋ ଭଉଣୀ ନୁହେଁ ବସ୍, ମୋ ବାପା ତାକୁ ପିଲାଦିନୁ ପାଳିଛି। ବଢିଆ ଲାଗିଲା। अब से बुढ़ाटा एते सुंदर चिड़ियाटा पंजरी भीतर पड़ी गोटे काम कर अरे तू ताको ट्रायल करी मो पाखक नहीं देखू मु ते राताराति बदल करदेवी राताराति बदल सी बीच होटेल कॉफी बागान सब मु तोना रोल करदेवी कौन तुम कथा राजी राजी बॉस हूँ राजी सही कुछ रे अरे रंजन अरे महांती सही कुछ रे गोटे पार्टी रो आयोजन करुची हाँ फुल एंजॉय करिबारे किंतु कथार जमिति मन रहे अबे रंजामिला अबे सबे साड़ी चिड़ियाटा पारो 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 ताकू टिके आम बंगला रे डकई दियो रे चल प्रथम से पारो को नहीं आसो हमें जाओ
ପରେ ଆମ ଖେଳଟା ପୁରା ଧୁମଧାମରେ ଜମିବ। ଏଇ ମହାନ୍ତି ଖେଳଟା ଜମିବ ତ? अरे पूरा भी नहीं है Don't stop, don't stop, don't stop. I love it.
হিট করিকি তারপরে তাই গাইছিল Good idea, good idea. Yes, boss. এই শরীর নেই সেই নইরে ফোপাড়ি দিও যাও না ভুল হয়েଯିব গোটে কাম কর এইটাକୁ ନେଇ সেই ইঞ্জিনিয়র হেমন্ত পଣ୍ଡା ତାକୁ ଅଟୋର ପାଖରେ ପକେଇ ଦିଅ ରେ ଆଜି ସକାଳୁ ସକାଳୁ ଆଧୁଆର ଘରେ ମିଡ଼ିଆ ବାଲା ଘେରିଯିବେ ରେ ତାପରେ ପେପର କ୍ଲାସ୍ ହବ ପେପର ବଡ଼ ବଡ଼ ଅକ୍ଷର ବାହାରିବ ଇଞ୍ଜିନିୟର ହେମନ୍ତ ପଣ୍ଡା କାଞ୍ଚନଟାକୁ ରେପ୍ ଆଣ୍ଡ ମର୍ଡର କରିଛି এইটা তারপরে সেই ইঞ্জিনিয়র হেমন্ত পণ্ডাটা সারা জীবন সেই জেল অন্ধার কোঠর ভিতরে খালি কান্দিব রে ওই কালী সংকট হটায় খালি ସବୁଦିন খালি ঠট লাগাই হাসিব রে মাতা কালী শঙ্কর চহটরা অসবাই